ମହାନ ଆଉ ସେ ଆମମାନଙ୍କ ସହିତ ରହି ବିଗତ ବର୍ଷରେ ଆପଣମାନଙ୍କ ସହିତ ରହିଲେ ସବୁପ୍ରକାରର ଅମଙ୍ଗଳ ବିଭିନ୍ନ ପ୍ରକାର ସମସ୍ୟା ଆଉ ଯେଉଁ ଭୟଙ୍କର ଆଉ ସେ ଭୀଷଣତା ମଧ୍ୟରେ ଆମେ ଗତି କରିଲୁ ଆଉ କିନ୍ତୁ ସେଇ ଦିନମାନଙ୍କରେ ବି ଆମମାନଙ୍କର ପ୍ରଭୁ ମହାନ ଆଉ ସେ ଆମମାନଙ୍କର ହାତ ଛାଡ଼ି ନାହାନ୍ତି ଆଉ ସେ ବିଶ୍ୱସ୍ତ ନାମନ୍ତ ପରମେଶ୍ୱର ସେ ସମସ୍ତ ପ୍ରକାରର ଅମଙ୍ଗଳରୁ ଆମକୁ ରକ୍ଷା କରି ଆଜି ଆମମାନଙ୍କୁ କୁଶଳ ମଙ୍ଗଳରେ ସମସ୍ତ ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ମଧ୍ୟରେ ପ୍ରଭୁ ବିଗତ ବର୍ଷଟିରେ ଆମମାନଙ୍କ ସହିତ ପରମେଶ୍ୱର ହେଲେ ଆଉ ତାଙ୍କର ଦୟା ଏବଂ କରୁଣା ଦ୍ୱାରା ଆଜି ଆମମାନେ ଏକ ଏହି ନୂତନ ବର୍ଷରେ ଆସି ଆମେ ପହଞ୍ଚିଲୁ। ସେଥିପାଇଁ ପ୍ରଭୁଙ୍କ ନାମକୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେବା ଆଉ ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ମଧ୍ୟ ସୁଯୋଗ ଦେଲେ ଏହି ବର୍ଷର ପ୍ରଥମ ରବିବାରରେ ପ୍ରଭୁଙ୍କର ଉପାସନା କରିବା ପାଇଁ ମଣ୍ଡଳୀ ସହିତରେ ପୁଣି ଆମମାନଙ୍କର ଆଜି ଅନଲାଇନ୍ ମାଧ୍ୟମରେ ଯେତେ ଜଣ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ମୁଁ ଆହ୍ୱାନ କରେ ଯେ ପ୍ରଭୁ ଆମମାନଙ୍କୁ ଆଉ ଏକ ସୁଯୋଗ ଆମମାନଙ୍କ ଜୀବନରେ ଦେଇଛନ୍ତି ଆଉ ସେ ଆମମାନଙ୍କୁ ନୂତନ ବର୍ଷରେ ଆଣି ପହଞ୍ଚାଇଲେ। ଆସୁ ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ଆଉ ତାଙ୍କର ସେଇ ପ୍ରଶଂସା ତାଙ୍କର ସ୍ତୁତି କରିବା ଆନନ୍ଦର ସହିତରେ କାରଣ ସେ ଆମମାନଙ୍କୁ ବହୁତ ସେଇ ଭୟଙ୍କର ଦିନମାନଙ୍କୁ ଉଦ୍ଧାର କରି ଆଜି ଆମମାନଙ୍କୁ ଏଇ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ଥରେ ତାଙ୍କର ଉପାସନା କରିବା ପାଇଁ ଆଉ ଥରେ ତାଙ୍କର ଗୌରବ କରିବା ପାଇଁ। ତେଣୁ ଆସୁ ମୋର ପ୍ରିୟମାନେ ଯେତେବେଳେ ଆମେ ସମସ୍ତେ ଆଜିର ସେବା ଆମେ ଆରମ୍ଭ କରିବା ପୂର୍ବରୁ ନିଜ ନିଜକୁ ଆମମାନେ ପ୍ରଭୁଙ୍କ ହାତରେ ସମର୍ପଣ କରି ଆଜିର ସେବାକୁ ଆମେ ଆରମ୍ଭ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କର ଜୀବିତ ପ୍ରଭୁ ଯୀଶୁ, ଆମେ ତୁମ ନାମର ଧନ୍ୟବାଦ ଦେଉଛୁ ପିତା, ଆମେ ତୁମ ନାମର ପ୍ରଶଂସା କରୁଛୁ। ପ୍ରଭୁ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ, ଗତ ଦିନମାନଙ୍କରେ କେତେ ଭୟଙ୍କର ବିପଦ ସମସ୍ୟା ପ୍ରଭୁ ସେଇ ଗତ ବର୍ଷର ମାର୍ଚ୍ଚ ମାସରୁ ପ୍ରଭୁ ଆଉ ସେଇ ଡିସେମ୍ବର ପର୍ଯ୍ୟନ୍ତ ପ୍ରଭୁ ବିଭିନ୍ନ ପ୍ରକାର ଭୟ ଶଙ୍କା ମାରି ବିଭିନ୍ନ ପ୍ରକାର ଦୁର୍ଘଟଣା ସମସ୍ୟା ଏସବୁ ଭିତରେ ପ୍ରଭୁ ଆଜି ଆମମାନଙ୍କୁ ତୁମେ ରକ୍ଷା କଲ, ଆମମାନଙ୍କ ସହିତ ପରମେଶ୍ୱର ହେଲ। ହଁ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ଆଜି ଅନେକ ଜଣ ପ୍ରଭୁ ଆଜି ଆମମାନଙ୍କ ସହିତ ଏବେ ଆଉ ନାହାନ୍ତି, ପ୍ରଭୁ ଯେତେବେଳେ ପ୍ରାର୍ଥନା କରୁଛୁ ସେଇ ସମସ୍ତ ଦୁଃଖଦ ପରିବାର ଗୁଡ଼ିକ ନିମନ୍ତେ ମଧ୍ୟ ନିବେଦନ କରୁଛୁ ପିତା, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହେଇ ପ୍ରଭୁ ତୁମେ ବିଶେଷ ଭାବରେ ତୁମର ସେଇ ସାନ୍ତ୍ୱନା ଆଉ ତୁମର ଶାନ୍ତି ତୁମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ପ୍ରଦାନ କର ବୋଲି ମୁଁ ନିବେଦନ କରୁଛି। ପୁଣି ପ୍ରାର୍ଥନା କରୁଛି ପିତା, ତୁମେ ଆମମାନଙ୍କର ସହିତ ପରମେଶ୍ୱର ହେଲ ଏବଂ ପ୍ରଭୁ ଆମମାନଙ୍କୁ ସବୁ ଅମଙ୍ଗଳରୁ ତୁମେ ରକ୍ଷା କରି ଆଜି ଆମମାନଙ୍କୁ ଆଉ ଗୋଟିଏ ଏଇ ନୂତନ ବର୍ଷର ପ୍ରଥମ ରବିବାରରେ ତୁମର ଉପାସନା କରିବା ପାଇଁ ତୁମର ଆରାଧନା କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଆଜି ମନୋନୀତ କରିଥିବାରୁ ଆମେ ତୁମ ନାମର ଧନ୍ୟବାଦ ଦେଉଛୁ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ ଆଜିର ସେବାରେ ପ୍ରଭୁ ତୁମେ ଆମମାନଙ୍କୁ ବିଶେଷ ଆଶୀର୍ବାଦ କର। ପବିତ୍ର ଆତ୍ମର ବି ପରମେଶ୍ୱର ଆମେ ତୁମକୁ ଆହ୍ୱାନ କରୁଛୁ ବାପା, ଆଜିର ସେବାକୁ ପ୍ରଭୁ ତୁମେ ଆସି ଆମମାନଙ୍କୁ ପ୍ରଭୁ ତୁମର ସେ ପରିଚାଳନା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ନିଜକୁ ରଖିବା ସହିତ ମୋର ପ୍ରତ୍ୟେକ ମଣ୍ଡଳୀର ପ୍ରିୟମାନଙ୍କୁ ରଖୁଛି ଏବଂ ପ୍ରଭୁ ଆଜିର ବାକ୍ୟ ନିମନ୍ତେ ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ ପ୍ରଭୁ, ତୁମର ଦାସଙ୍କୁ ମଧ୍ୟ ତୁମର ପାପ କରି ଦେଉଛି ବାପା, ଆବଶ୍ୟକୀୟ ତୁମର ବାକ୍ୟ ଦେଇ ତୁମ ଦାସଙ୍କୁ ବ୍ୟବହାର କର ଏବଂ ସମସ୍ତ ଗୌରବ ପ୍ରଭୁ ତୁମେ ନିଅ ବୋଲି ପ୍ରାର୍ଥନା କରୁଛୁ। ଆଉ ଥରେ ଆଜିର ସେବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଉପରେ ଆଶୀର୍ବାଦ କରି ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ଦୟା କର ସହିତ ପରମେଶ୍ୱର ହେଇ ଏ ପର୍ଯ୍ୟନ୍ତ ଆମ ସଙ୍ଗେ ରହିଲ, ଅବଶିଷ୍ଟ ସମୟରେ ମଧ୍ୟ ଆମ ମାଆଙ୍କ ସହିତ ରହି ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆଜି ଆମମାନେ ବିଶେଷ ଭାବରେ ଆମମାନେ ପ୍ରଭୁଙ୍କର ଗୌରବ ଏବଂ ତାଙ୍କର ଉପାସନା କରିବା। ଆମମାନଙ୍କର କ୍ୱାୟାର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଗୀତ
आसो आम मिलित भाव आम कुआर मान सहित मिसी आम आउे गीतटी गाय प्रभु गौरव करवा आभुंर उपासना स्तुति प्रशंसा करवा प्रेज द लॉर्ड।
ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏକ ସୁନ୍ଦର ସମୟ ଦେଇଛନ୍ତି, ଆଉ ଆମେ ଜାଣୁ ଯେ ପ୍ରଭୁ ଆମମାନଙ୍କୁ ଏକ ନୂତନ ବର୍ଷରେ ଆମେ ପହଞ୍ଚେଇଲେ। ଆଉ ଆମମାନେ ଆଜି ବହୁତ ଖୁସି ଯେ ଆମମାନଙ୍କର ମଣ୍ଡଳୀର ଅନୁରୋଧକୁ ରକ୍ଷା କରି ଆମମାନଙ୍କର ଅତି ପରିଚିତ ପ୍ରଭୁଙ୍କର ଦାସ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ସେ ଆମମାନଙ୍କର ମଧ୍ୟରେ ଆଜି ବାକ୍ୟ ଦେବେ। ଆଉ ଆମେ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲୁ, ଆଉ ତାଙ୍କର ଆମେ ଜାଣିଛୁ ବହୁତ ବ୍ୟସ୍ତତା ଏବଂ ସବୁବେଳେ ଆଉ ସେ କାର୍ଯ୍ୟରତ ଥାନ୍ତି, ତଥାପି ଆମମାନଙ୍କର ମଣ୍ଡଳୀ ପ୍ରତି ତାଙ୍କର ପ୍ରେମ ଥିବାରୁ ଆଉ ସେ ଆମମାନଙ୍କର ଆହ୍ୱାନକୁ ସ୍ୱୀକାର କଲେ, ଆଉ ସେ ଆମମାନଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆଜି ଆମମାନଙ୍କର ମଣ୍ଡଳୀ ନିମନ୍ତେ ଆଉ ସେ ଏକ ବାକ୍ୟ ପ୍ରସ୍ତୁତ କରିଅଛନ୍ତି। ତେଣୁ ଯେତେବେଳେ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଆମମାନଙ୍କର ପ୍ରଭୁଙ୍କର ଦାସଙ୍କୁ ମୁଁ ମଣ୍ଡଳୀ ତରଫରୁ ଆହ୍ୱାନ କରେ, ଆଜି ସେ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି ଏବେ ଆମମାନଙ୍କ ନିକଟରେ ସେ ବାକ୍ୟ ପରିବେଷଣ କରିବେ। ଆମେ ସମସ୍ତେ ପ୍ରାର୍ଥନା ସହିତ ଅପେକ୍ଷା କରିବା, ପ୍ରଭୁ ଆମମାନଙ୍କ ସଙ୍ଗରେ ନିଶ୍ଚୟ ସେ ବାକ୍ୟ ଭିତରୁ କଥା କହିବେ, ଏହା ମୁଁ ବିଶ୍ୱାସ କରେ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ ପ୍ରତ୍ୟେକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଏ। ଅନୁଗ୍ରହ କରି ପ୍ରଭୁ ଆମମାନଙ୍କୁ ଆଉ ଗୋଟିଏ ବର୍ଷ ବଞ୍ଚିବାର ସୁଯୋଗ ଦେଇଛନ୍ତି, ଏକ ନୂତନ ବର୍ଷରେ ପଦାର୍ପଣ କରିବାର ଅନୁଗ୍ରହ ଦେଇଅଛନ୍ତି, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ ଏ ବିଶେଷ ସୁଯୋଗର ନିମନ୍ତେ। ତତ୍ସଙ୍ଗେ ସଙ୍ଗେ ଚର୍ଚ୍ଚ ଅଫ୍ ଗଡ୍ ଇନ୍ ଖ୍ରାଇଷ୍ଟ ଚର୍ଚ୍ଚ ମକରାବାଗ ମଣ୍ଡଳୀର ସମସ୍ତ ନେତୃବର୍ଗ ତଥା ପାଳକ ମହୋଦୟଙ୍କ ନିକଟରେ ମୁଁ ବହୁତ ବହୁତ ଧନ୍ୟବାଦୀ ଅଟେ ଏହି ବିଶେଷ ସୁଯୋଗ ମୋତେ ଦେଇଥିବାରୁ। ଆଉ ମୁଁ ଜାଣେ ଯେ ଗତ କିଛି ସମୟ ହେଲାଣି ଆପଣମାନଙ୍କର ଏଇ ଯେଉଁ ପ୍ରତ୍ୟେକ ରବିବାର ଯେଉଁ ଏଠାରେ ଥିଲାବେଳେ ଆସୁଥିଲୁ, ଆମମାନେ ମଣ୍ଡଳୀରେ ଯୋଗ ଦେଉଥିଲୁ, ସେଥିରୁ ଆମମାନେ ଟିକିଏ ବଞ୍ଚିତ ହୋଇଛୁ, କିନ୍ତୁ ଏ ଅନଲାଇନ୍ ଉପାସନା ଜରିଆରେ ଆଉ ଆମମାନେ ପୁଣି ଥରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର, ପ୍ରଭୁଙ୍କ ଚରଣ ତଳେ ଏକତ୍ରିତ ହେବାର ସୁଯୋଗ ପାଇଅଛୁ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ବିଶେଷ କରି ଆପଣମାନେ ମଧ୍ୟ ଏ ଅନଲାଇନ୍ ଉପାସନାକୁ ଜାରି ରଖିଛନ୍ତି, ବିଶ୍ୱାସୀମାନଙ୍କୁ ପ୍ରଭୁରେ ବଢ଼େଇବାର ନିମନ୍ତେ, ଆଉ ଆପଣମାନଙ୍କର ଏହି ଉଦ୍ୟମକୁ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିଅଛନ୍ତି ଆଉ କରିବେ ମଧ୍ୟ। ଆମମାନେ ଜାଣୁନା ଆଉ କେତେ ସମୟ ପର୍ଯ୍ୟନ୍ତ ଆମମାନଙ୍କୁ ଏହି ପ୍ରକାର ଭାବରେ କରିଯିବାକୁ ହେବ, ତଥାପି ପ୍ରତ୍ୟେକ ବିଷୟ ପାଇଁ ପରମେଶ୍ୱର ତାହାଙ୍କର ସମୟକୁ ନିରୂପଣ କରିଅଛନ୍ତି ଏବଂ ପ୍ରତ୍ୟେକଟି ପରିସ୍ଥିତି ତାହାଙ୍କର ନିୟନ୍ତ୍ରିତ ଅଟେ। କୌଣସି ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି ତାହା ତାହାଙ୍କର ନିୟନ୍ତ୍ରଣର ବହିର୍ଭୂତ ନୁହେଁ, ଏ ବିଷୟରେ ଆମମାନେ ବିଶେଷ ଭାବରେ ନିଶ୍ଚିତ ହେବା ଦରକାର ଏବଂ ଆମମାନଙ୍କର ଦୃଢ଼ ହୃଦବୋଧ ରହିଥିବା ଦରକାର। କାରଣ ପରମେଶ୍ୱର ଯାହା କିଛି କରୁଅଛନ୍ତି ସେ ତାହାଙ୍କ ଗୌରବର ଉଦ୍ଦେଶ୍ୟରେ, ଆପଣାର ମଙ୍ଗଳମୟ ସଂକଳ୍ପକୁ ସାଧନ କରିବା ଉଦ୍ଦେଶ୍ୟରେ କରୁଅଛନ୍ତି ଏବଂ ତାହାଙ୍କର ପରିକଳ୍ପନା ଖଣ୍ଡନ କରାଯାଇପାରେ ନା। ତେବେ ପ୍ରଭୁ ଏ ସମସ୍ତ ମଧ୍ୟରେ ମହିମାନ୍ୱିତ ହୁଅନ୍ତୁ। ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରି ଆଉ ଗୋଟିଏ ବର୍ଷ ଦେଖିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଯାହା ମୁଁ ଆପଣମାନଙ୍କର ନିମନ୍ତେ ପାଠ କରିବାକୁ ଚାହେଁ, ତାହା ଆପଣମାନେ ପାଇବେ ଅତି ପରିଚିତ ଅଂଶ ଲୋକଲିଖିତ ସୁସମାଚାର ତାର 13 ଅଧ୍ୟାୟ, ଆଉ ମୁଁ ପଢ଼ିବି 6-9 ପଦ ପର୍ଯ୍ୟନ୍ତ। ଲୋକଲିଖିତ ସୁସମାଚାର ତାର 13 ଅଧ୍ୟାୟ 6-9 ପଦ ପର୍ଯ୍ୟନ୍ତ। ଆଉ ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ଗସ୍ପେଲ୍ ଅଫ୍ ଲୁକ୍ ଚାପ୍ଟର 13 ବିଗିନିଂ ଫ୍ରମ୍ ୱର୍ଡ 6 ଟିଲ୍ ଏଣ୍ଡ ଅଫ୍ ୱର୍ଡ 9। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା, ସେ ଆସି ସେଥିରେ ଫଳ ଖୋଜିଲେ କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି କିନ୍ତୁ ପାଉନାହିଁ, ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି। ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକାଇବେ। ପ୍ରଭୁ ତାହାଙ୍କର ଏହି ପବିତ୍ର ବାକ୍ୟର ପଠନ ଶ୍ରବଣ ଏବଂ ଧ୍ୟାନରେ ତାହାଙ୍କର ଆତ୍ମାଙ୍କର ସହାୟତା ଆମ୍ଭମାନଙ୍କୁ ଦିଅନ୍ତୁ। ଆସନ୍ତୁ
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସକାଶେ, ଯେ ଆମମାନଙ୍କର ନିମନ୍ତେ ଧରାପୃଷ୍ଠକୁ ଆସିଲେ, ଆମମାନଙ୍କର ନିମନ୍ତେ ଆପଣାକୁ ଦେଲେ, ନିଜ ପ୍ରାଣର ମୂଲ୍ୟ ଦେଇ ଆମମାନଙ୍କୁ କିଣିଲେ, ତୁମର ସନ୍ତାନ ହେବାର ଅଧିକାର ଆମମାନଙ୍କୁ ଦେଲେ, ଆମମାନଙ୍କୁ ତୁମ ସହିତ ସମ୍ମିଳିତ କଲେ, ତୁମ ପରିବାରର ଅପ୍ରଭୁ ସନ୍ତାନ ସନ୍ତତି କରିଅଛନ୍ତି। ଏହି ସମସ୍ତ ମହା ଅନୁଗ୍ରହର କାର୍ଯ୍ୟ ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ ଏବଂ ତୁମର ପ୍ରଶଂସା କରୁଛୁ। ତୁମେ ଆମମାନଙ୍କର ଦିନ ପ୍ରତିଦିନର ଭାର ବହନ କରି ଗତ ବର୍ଷଟି ସାରା ସମ୍ଭାଳି ରଖିଲ, ଯଦିବା ଅନେକ ବାଧାବିଘ୍ନ ରୋଗବ୍ୟାଧି ଆମମାନଙ୍କର ଚାରିଆଡ଼େ ଅପ୍ରଭୁ ଆମମାନଙ୍କୁ ଗ୍ରାସ କରିବା ପାଇଁ ଉଦ୍ୟତ ଥିଲା, ମାତ୍ର ସେ ସବୁରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ଅନେକ ବିପତ୍ତିରୁ, ଅନେକ ସଙ୍କଟରୁ ତୁମେ ଆମମାନଙ୍କର ପ୍ରାଣକୁ ରକ୍ଷା କରିଅଛ। ଆମମାନେ ସେଥିପାଇଁ ତୁମଠାରୁ ପାଇଥିବା ସମସ୍ତ ମଙ୍ଗଳଦାନ, ଆଶୀର୍ବାଦ ଏବଂ ଅନୁଗ୍ରହର ସକାଶେ ତୁମ ଚରଣ ତଳେ କୃତଜ୍ଞ ହେଉଛୁ ଏବଂ ନୂତନ ବର୍ଷରେ ଆମମାନଙ୍କୁ ପଦାର୍ପଣ କରିଅଛ। ଏହି ପ୍ରଥମ ପ୍ରଭୁ ସପ୍ତାହର ପ୍ରଥମ ଦିବସରେ ତୁମର ମହିମା ପ୍ରକାଶ କରିବାର ନିମନ୍ତେ ତୁମେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ଉପାସନାର ଭାରତ ମହସ୍ତରେ ଦେଉଛୁ, ଏ ପର୍ଯ୍ୟନ୍ତ ସାହାଯ୍ୟ କରିଅଛ, ପରବର୍ତ୍ତୀ ସମୟରେ ମଧ୍ୟ ତୁମେ ହିଁ ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚଳାଇ ନିଅ, କଥା କୁହ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀ ପାଇଁ ତୁମର ଧନ୍ୟବାଦ କରେ, ମଣ୍ଡଳୀରେ ତୁମର ପ୍ରିୟ ଦାସ ପାଳକ ମହାଶୟଙ୍କ ପାଇଁ ଧନ୍ୟବାଦ କରେ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ନେତୃବର୍ଗଙ୍କ ପାଇଁ ଧନ୍ୟବାଦ କରେ, ପ୍ରତିଟି ପରିବାର ଏବଂ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ନିମନ୍ତେ ଧନ୍ୟବାଦ କରେ। ପ୍ରତ୍ୟେକ ପୁଅ ଝିଅ, ବଡ଼ମାନେ ସାନମାନେ ସମସ୍ତଙ୍କୁ ତୁମ ଚରଣ ତଳେ ଥୋଉଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ସମୟରେ ଯେତେ ଭାଇ ଭଉଣୀମାନେ ନିଜ ଗୃହରେ ଥାଇ ଏହି ଅନଲାଇନ୍ ଉପାସନାରେ ଯୋଗ ଦେଉଅଛନ୍ତି, ସେହି ସମସ୍ତଙ୍କୁ ଆଶୀର୍ବାଦ କର। ସବୁ ବିଷୟର ଭାର ତୁମ ହସ୍ତରେ ଦେଇ ନିଜ ନିଜକୁ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ କହିଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରୁ ଏହା ଗୋଟିଏ ଦୃଷ୍ଟାନ୍ତ, କିନ୍ତୁ ଏହି ଦୃଷ୍ଟାନ୍ତକୁ ଆମମାନେ ସାଧାରଣତଃ ବର୍ଷର ଏହି ସମୟରେ ବା ପ୍ରାରମ୍ଭ ଭାଗରେ ଆମମାନେ ବ୍ୟବହାର କରିଥାଉ। ନୂତନ ବର୍ଷରେ ନୂଆ ସୁଯୋଗ, ନୂଆ ଅନୁଗ୍ରହ, କିନ୍ତୁ ବିତିଯାଇଥିବା ବର୍ଷଟି ଆମମାନଙ୍କର କିପରି ବିତି ଅଛି ତାହାକୁ ଅନୁଧ୍ୟାନ କରି ଏ ନୂତନ ବର୍ଷରେ କି ପ୍ରକାର ପଦକ୍ଷେପ ନେବା, ଆଉ ସେ ସମ୍ପର୍କରେ ଏହା ଆମମାନଙ୍କୁ ଶିକ୍ଷା ଦିଏ। ଏଠାରେ ଗୋଟିଏ ଉଦ୍ୟାନ, ଗୋଟିଏ ବୃକ୍ଷ, ତାର ଯତ୍ନ ନେଉଥିବା ଜଣେ ମାଳି ଏବଂ ଉଦ୍ୟାନର ଯେ ମାଲିକ ବା କର୍ତ୍ତା, ଏହି ସମସ୍ତ ବିଷୟରେ ପ୍ରଭୁ ଯୀଶୁ କହିଅଛନ୍ତି। ହେଲେ କେଉଁ ପରିପ୍ରେକ୍ଷୀରେ ଏହି ଦୃଷ୍ଟାନ୍ତଟି ସେ କହିଲେ, ଆଉ ତାହା ଜାଣିବା ପାଇଁ ହେଲେ ତାର ପୂର୍ବ ପାଞ୍ଚଟି ପଦ ଆମମାନଙ୍କୁ ପଢ଼ିବା ଦରକାର ବା ସେଥିରେ ଲେଖାଥିବା ବିଷୟକୁ ଜାଣିବା ଦରକାର। କୌଣସି ଗୋଟିଏ ସ୍ଥାନରେ ଯେତେବେଳେ ପ୍ରଭୁ ଯୀଶୁ ଅଛନ୍ତି ଏବଂ ଲୋକମାନେ ତାହାଙ୍କ ନିକଟକୁ ଆସି ସେମାନେ ଦୁଇଟି ଘଟଣାର କଥା ତାହାଙ୍କୁ କହୁଛନ୍ତି। ସେମାନେ କହୁଛନ୍ତି, ପିଲା ତ ଯେଉଁ ଗାଲିଲିୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ ସେମାନଙ୍କ ବିଷୟରେ ତାହାଙ୍କୁ ସେମାନେ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲିୟମାନେ ଅନ୍ୟ ସମସ୍ତ ଗାଲିଲିୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲିକି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନକଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। ପୁଣି ଦ୍ୱିତୀୟ ଘଟଣାଟି ପ୍ରଭୁ ଯୀଶୁ ନିଜେ ହିଁ କହୁଛନ୍ତି। ସେ କହୁଛନ୍ତି, କିମ୍ବା ସିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଜେରୁସାଲାମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲିକି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନକଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଗୋଟିଏ ଘଟଣାରେ ପିଲାତ ଅନେକ ଗାଲିଲିୟ ଜିହୁଦୀମାନଙ୍କୁ ହତ୍ୟା କରିଥିଲେ, ଯେତେବେଳେ କି ମନ୍ଦିରକୁ ସେମାନେ ଆସିଥିଲେ ବଳି ଉତ୍ସର୍ଗ କରିବା ପାଇଁ, ଉପାସନା କରିବା ପାଇଁ। ଏବଂ ଦ୍ୱିତୀୟ ଘଟଣାରେ କିଛି ଲୋକ ସେମାନଙ୍କ ଉପରେ ପ୍ରହରୀ ଗୃହ ପଡ଼ିଯିବାରୁ ସେମାନଙ୍କର ପ୍ରାଣନାଶ ହୋଇଥିଲା। ବିପର୍ଯ୍ୟୟ ଘଟିଲେ, ଭୟଙ୍କର
ଅନପେକ୍ଷିତ ଘଟଣା ସବୁ ଘଟିଲେ ସାଧାରଣତଃ ଲୋକମାନେ କ'ଣ କରିଥାନ୍ତି, କି ପ୍ରକାର ମନୋଭାବ ପୋଷଣ କରିଥାନ୍ତି? ଯେଉଁମାନେ ସେଥିର ଶିକାର ହୋଇଥାନ୍ତି ଆଉ ସେମାନଙ୍କ ପ୍ରତି ଭୁଲ ଧାରଣା ରଖନ୍ତି, ସାଙ୍ଗେ ସାଙ୍ଗେ ସେମାନେ ସେମାନଙ୍କ ଉପରେ ନିଜ ବିଚାରର ରାୟକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି। ହଁ, ସେମାନଙ୍କର ଦୋଷ ଥିଲା, ସେଥିପାଇଁ ଏମିତି ହେଲା, କିଛି ଗୋଟେ ଗୁରୁତର ଅପରାଧ କରିନଥିଲେ କି ଏ ପ୍ରକାର ହେବ। ଭାଇ ଭଉଣୀମାନେ, ଆୟୁବଙ୍କର କ'ଣ ଦୋଷ ଥିଲା ଯେ ତାହାଙ୍କର ତିନି ମିତ୍ର ଯେଉଁମାନେ ତାହାଙ୍କୁ ଶଙ୍ଖଳିବା ପାଇଁ ଆସିଥିଲେ, ସାନ୍ତ୍ୱନା ଦେବା ପାଇଁ ଆସିଥିଲେ, ମାତ୍ର ସେମାନଙ୍କର ସାନ୍ତ୍ୱନାମୂଳକ କଥାରେ ସେମାନେ ଆୟୁବଙ୍କୁ କେବଳ ଦୋଷାରୋପ କରି କରି ଚାଲିଲେ, ତାହାଙ୍କୁ ଅଯଥା ତାହାଙ୍କ ଉପରେ ଦୋଷ ଲଦିକି ଚାଲିଲେ। ଅନେକ ସମୟରେ ସେୟା ହିଁ ଆମମାନଙ୍କର ମନୋଭାବ ହୋଇଥାଏ, ବିଶେଷ କରିକି ଅନ୍ୟମାନଙ୍କ ପ୍ରତି। ଯଦି ଆମ ନିଜ ପ୍ରତି ସେ ପ୍ରକାର କୌଣସି ଘଟଣା ଘଟେ ଏବଂ ଅନ୍ୟମାନେ ଯଦି ସେହି ପ୍ରକାର ଚିନ୍ତାଧାରା ରଖନ୍ତି ବା ଆମମାନଙ୍କ ପ୍ରତି ସେହି ପ୍ରକାର ଚିନ୍ତାଧାରାରେ ଦୃଷ୍ଟିପାତ କରନ୍ତି, ତାହେଲେ ଆମକୁ ଭାରି ଅଡ଼ୁଆ ଲାଗେ, କଷ୍ଟ ଲାଗେ। ଆମେ ବେଳେବେଳେ ସେମାନଙ୍କୁ ମଧ୍ୟ ମୁହେଁ ମୁହେଁ କହିଦେଇଥାଉ, କାରଣ ଆମମାନେ ନିଜକୁ ଧାର୍ମିକ ବୋଲି ବିବେଚନା କରିଥାଉ। ତେବେ ଏଇ ଯେଉଁ ଦୁଇଟି ଘଟଣାରେ ଲୋକମାନେ ମୃତ୍ୟୁବରଣ କଲେ, କେତେକ ଲୋକଙ୍କୁ ହତ୍ୟା କରାଗଲା ମନ୍ଦିର ମଧ୍ୟରେ ବା ମନ୍ଦିରର ପ୍ରାଙ୍ଗଣ ମଧ୍ୟରେ, ଆଉ କିଛି ଲୋକଙ୍କ ଉପରେ ଘର ଭୁଷୁଡ଼ି ପଡ଼ିବାରୁ ସେମାନଙ୍କର ପ୍ରାଣନାଶ ହେଲା। ହେଲେ ଯିହୁଦୀ ଲୋକମାନେ କହିଲେ ଯେ ସେମାନେ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଅଧିକ ପାପୀ ଥିଲେ, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ପାପୀ ଥିବାରୁ, ଅଧିକ ଅଧାର୍ମିକ ଥିବାରୁ, ଅଧିକ ଦୁଷ୍ଟ ଥିବାରୁ ସେମାନଙ୍କ ପ୍ରତି ତାହା ଘଟିଲା, ତାହା ନୁହେଁ। ଆଉ ସେମାନଙ୍କୁ ସଚେତନ କରେଇକି, ସତର୍କ କରେଇ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ମଧ୍ୟ ଯଦି ମନ ପରିବର୍ତ୍ତନ ନ କର, ତାହେଲେ ସେହି ପ୍ରକାର ତୁମ୍ଭେମାନେ ମଧ୍ୟ ବିନଷ୍ଟ ହେବ। ସେ କହୁନାହାନ୍ତି ଯେ ସେହି ଦୁଇଟି ଘଟଣାରେ ଯେଉଁମାନେ ମଲେ ମନ ପରିବର୍ତ୍ତନ ନ କରିବାରୁ ସେମାନଙ୍କର ସେ ପ୍ରକାର ଅବସ୍ଥା ହେଲା ବୋଲିକି। ସେ ଜୀବିତ ରହିଥିବା ଏବଂ ଏଇ ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଦୋଷାରୋପ କରୁଥିବା ବା ସେ ପ୍ରକାର ମନୋଭାବ ପୋଷଣ କରିଥିବା ଲୋକମାନଙ୍କୁ ଚେତାବନୀ ଦେଇକି କହୁଛନ୍ତି, ତୁମ୍ଭେମାନେ ଯଦି ମନ ପରିବର୍ତ୍ତନ ନ କରିବ, ତାହେଲେ ବିନାଶ ତୁମମାନଙ୍କ ପାଇଁ ମଧ୍ୟ ଅଛି। ସେହି ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁ ଏହି ଦୃଷ୍ଟାନ୍ତକୁ କହୁଅଛନ୍ତି। ଭାଇ ଭଉଣୀମାନେ, ଗତ ବର୍ଷଟି, ଏଇ ଯେଉଁ ବିତିଯାଇଥିବା ବର୍ଷଟି ବଡ଼ ଭୟଙ୍କର ବର୍ଷ ଥିଲା, ଆମେ ସମସ୍ତେ ତାହା ଜାଣୁ, ନିଜ ଆଖିରେ ଦେଖିଛୁ ଆମମାନଙ୍କର ଚାରିଆଡ଼େ କ'ଣ ସବୁ ଘଟିଯାଇଛି। ଯେଉଁମାନେ ଏ କରୋନା ଭାଇରସ୍ ହେତୁ ମୃତ୍ୟୁବରଣ କଲେ କିମ୍ବା ଅନ୍ୟାନ୍ୟ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇକି ମୃତ୍ୟୁବରଣ କଲେ, ବିଭିନ୍ନ ପ୍ରକାର ମାରାତ୍ମକ ବ୍ୟାଧିରେ ବ୍ୟାଧିଗ୍ରସ୍ତ ହୋଇକି ସେମାନଙ୍କର ପ୍ରାଣ ହରାଇଲେ, ସେମାନଙ୍କ ବିଷୟରେ କ'ଣ ଭାବୁଛନ୍ତି? କ'ଣ ସେମାନେ ଆମମାନଙ୍କର ଅପେକ୍ଷା ବହୁତ ପାପୀ ଥିଲେ କି, ଅଧାର୍ମିକ ଥିଲେ କି, ଦୁଷ୍ଟ ଥିଲେ କି, ଓ ସେ ପ୍ରକାର ମନୋଭାବ ପୋଷଣ କରନ୍ତୁ ନାହିଁ, କାରଣ ଚେତନାର ବାକ୍ୟ ସେମାନଙ୍କ ପାଇଁ ନୁହେଁ, ଆମମାନେ ଯେଉଁ ରହିଯାଇଛୁ ଆମମାନଙ୍କର ନିମନ୍ତେ ପ୍ରଭୁ ଯୀଶୁ କହୁଅଛନ୍ତି। ଆଉ ସେହି କଥା କହୁଛନ୍ତି, ତୁମେମାନେ ଯଦି ମନ ପରିବର୍ତ୍ତନ ନ କର, ଏତେ ସବୁ ଘଟଣା ଘଟିଗଲା, ଏତେ ସବୁ ବିଷୟ ଘଟିବାର ତୁମମାନେ ଦେଖିଲ, ଅଥଚ ଯଦି ଗ୍ରୀବାକୁ ଶକ୍ତ କରି ରଖିଛ, ମନକୁ କଠିନ କରି ରଖିଅଛ, ତାହେଲେ ସାବଧାନ ହୁଅ, ମନ ଫେରଣ ନ କଲେ, ଅନୁତାପ ନ କଲେ, ନିଜ ଜୀବନକୁ ନ ସଜାଡ଼ିଲେ ତୁମମାନଙ୍କର ମଧ୍ୟ ହଠାତ୍ ବିନାଶ ଆସିବ, ଆଉ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିବ। ସେହି କଥା ଏ ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଏବଂ ଦୃଷ୍ଟାନ୍ତଟି କହିବା ପୂର୍ବରୁ ସେହି ସତର୍କ ବାଣୀ ସେ ଆମମାନଙ୍କୁ ଦେଉଅଛନ୍ତି। ହେଲେ ପ୍ରକୃତି ଜଗତରେ, ବିଶେଷ କରିକି ଫଳ ବୃକ୍ଷର ନିମନ୍ତେ, ଯେଉଁ ଗଛଗୁଡ଼ିକରୁ ଫଳ ଆଶା କରାଯାଏ ବା ଫଳ ଫଳେ, ଯେଉଁ ଫଳ ଆମମାନେ ସାଧାରଣତଃ ଖାଇଥାଉ, ଏ ପ୍ରକାର ଫଳ ବୃକ୍ଷ ଗୁଡ଼ିକର ନିମନ୍ତେ ଫଳ ଫଳିବାର ଗୋଟିଏ ସମୟ ଥାଏ। ସେହି ସମୟ ଅତିକ୍ରାନ୍ତ ହୋଇଗଲେ ତାଠାରୁ ଆଉ ଫଳ ଫଳିବାର ଆଶା କରାଯାଏ ନାହିଁ, ତାର ଏକ ସ୍ୱାଭାବିକ ପ୍ରାକୃତିକ ସମୟ ନିରୂପଣ ରହିଛି ବା ସମୟ ନିର୍ଦ୍ଧାରଣ ରହିଛି। କିନ୍ତୁ ମଣିଷ ଜୀବନରେ ମଧ୍ୟ ତାର ବଞ୍ଚି ରହିଥିବା ସମୟ କାଳରେ ତାର ଏକ ସମୟ ନିର୍ଦ୍ଧାରଣ ରହିଛି, ଯେଉଁ ସମୟ ମଧ୍ୟରେ
से ईश्वर उद्देश्य फल फल आवश्यक परमेश्वर ताठारु जहाँ अपेक्षा करती ताहसे पाती कि सेटा ही ए दृष्टांतर मूल विषय मुझे दृष्टांत को विशेष व्याख्या करी ना कारण आम सबुले पढ़ी आसीचु शुणी आसीचु आज हे तो मु नुआ कथा विशेष किसी कहबी भावंतु ना केवल आम मानक निजक मन पकईदार निम्ते किटा चिंताधारा आपण मान सम्मुखें रखा चाहूँगी नूतन वर्षर प्रारंभ भाग में जो आम मैंने पहुँचीछ मुझे गत 31 रात्रि रे उजागर उपासन आपण कौन सब विवेचना कले को सब विषय को अनुध्यान कले विशेष करके बीती जा 2020 वर्षर घटना गुड़ी को एवं नूतन वर्ष रे प्रवेश करिबा पूर्वरु कौन सब आपण संकल्प कले कौन सब प्रतिश्रुति ईश्वर को देले बा प्रतिज्ञा कले ईश्वर निकट रे कौ सब विषय समर्पण कले ताहा मु जाने ना किंतु आपण आपण विषय जानते आ मो विषय जाने एवं ईश्वर आम मान प्रत्येक विषय जानती कारण ताहा उपस्थित ताहा सम्मुखें ताहा उद्देश्य आम मैंने सब विषय करियछु किंतु आज जिते आम मैंने नूतन वर्ष प्रवेश कर सारी आज एठारे से माली कर्ता निकटरे जो निवेदन करी से निवेदन विषय अल्प चिंता करिबा ए दृष्टांतरे आम मैंने जहाँ पढ़िलु जे जने कर्ता एवं ताहांकर उद्यान एवं से उद्यान रे गोटे डिम्बरी गच्छ से लगैछन्ते डिम्बरी गच्छ गोटे फल गच्छ अटे आउ सेठारे फल फळिले प्रचुर फल फळे आउ सेथिपाई ए मालिक से गच्छटिकु निज उद्यान रे लगैछन्ते एहा निश्चय गोटे बच्छा गच्छ हेथिबा जेतेबेले से चारा आणिले बजाररु किंबा कोनसी व्यक्तिंकर फार्म रु से पसंद करके आनीथिबे से एही गच्छ विषय रे एवं तार फल विषय रे से निश्चय शुणिथिबे जानिथिबे आउ सेथिपाई आणिकि से लगैछन्ते बड़ आशार सहित लगे ये गच्छटी बढ़िबो एवं जिते फल फलिबार समय हबो आ मु प्रचुर फल पाइबी मीठा फल पाइबी से आशार से लगेले जितेबले से गच्छ बढ़िला फूल फुटिला एवं फलर समय आसिला प्रथम वर्ष गले निराश हो फेरिले फूल तो बहुत है किंतु फल गला कुआडे गोटे भी फल ना गच्छरे झंकाळिया पत्र रे परिपूर्ण अच्छी किंतु गोटे भी फल ना सेठ से भाविले हो तो ए वर्ष फलिला ना आसंता वर्ष फल परा से आउ गोटे वर्ष से प्रकार भाव में बीतीगला और से द्वितीय वर्षर शेष से आसिले देखिले से पूर्व वर्ष रे जो अवस्था थिला ए द्वितीय वर्ष रे से प्रकार अवस्था गोटे भी फल ना गच्छ गहलिया अच्छी पत्र रे परिपूर्ण अच्छी किंतु फल गोटे ना एवं तृतीय वर्ष पुणि थरे से आशा बांधिके आसिले से कहले जे हाँ दुईटी वर्ष बीतीगला दुईटी वर्ष मु निराश हेली गोटे भी फल पाइले ना किंतु यही वर्ष निश्चय किछ फल थिबो जदि बेसी नथिले भी अल्प तो निश्चय थिबो से आशा रे जितेबे आसुछंती गच्छ को तन्न तन्न करके देखुछंती प्रत्येक डाळ को अनुसंधान कर देखुछंती आउ तांकर समस्त परिश्रम वृथा पर लगुचे तीनोटी वर्ष फल फलिबार वर्ष ए प्रकार नुहे गच्छटा आउ टिके बढ़िबार आवश्यक थिला आउ टिके परिपक्वता आड़ जीवार थिला से प्रकार नुहे ताहा पूर्ण मात्रा रे बढ़ी एवं फल फलिबा पाई योग्य गच्छ अटे आ जत फल ताठारु आशा करा जाउची जो समय से फल फलिबा नितांत जरूरी अटे से प्रकार समय रे कर्ता तांक पाखरु बा से गच्छरु कौन से फल पाऊ नहांती सेथिपाई से निराश हताश होउछंती एवं तृतीय वर्षर शेष रे से माळीकी कहउछंती ए गच्छटा भूमि को मध्य अकर्मण्य करी रखियोची माळी बसिती जमी को किछि फल फळु नाही जो उद्देश्य रे मु लगेली से उद्देश्य एहा पूर्ण करू नाही
जो अभिप्राय रे मु ए गछटी को आनी कि यार जत्न नेबा पाई हे माळी तुमको नियुक्त कली तुमर परिश्रम मध्य वृथाई 3 वर्ष कण ए गछर आरंभ रु आज पर्यंत तुमे परिश्रम करियछो एवं गत 3 वर्ष जेतु फल फळीबार वर्ष गुड़िक बोली कि फल फळीबार समय बोली जानी कि तुमे ए गछर यथेष्ट जत्न नै अछ तुमर जत्न नेबारे तुमे अवहेला करिनाह अथच एहा आज पर्यंत फलहीन एवं अकर्मण्य होकर रही जो भूईरे लगा जाइए जो भूईरे जगह माड़ी बसिकी रही से भूई को मध्य से अकर्मण्य करूँ ना आपको काटि दियो या जगार अन्य गछ बर लगे किंतु या रखा दरकार ना काटि दियो आते माड़ी जो नवेदन करूँ जहा लेखा अच्छे 8 पदरे मात्र से अर्थात माड़ी तांकु उत्तर देला प्रभु एहाकु एही वर्षटी मध्य छाड़ी दियंतु मुति मध्यरे एहार चारिपाख खोली खत देवी आउ परे फल हुए तो भल नहिले ताहाकु हाणी पकाइबे हणा जीवार निमन्ते दंडाज्ञा नै कि मालिक जेतेबेले से गछ पाखरे उपस्थित हेले सेही समय रे माळी हाथ जोड़ी विनम्र सहित अनुरोध करी कहुअछन्ति एहाकु एही वर्षटी मध्य छाड़ी दियंतु मु आउ टिके परिश्रम करी मु आउ टिके गात खोली मु आउ टिके खत देबी आउ टिके अधिक जत्न नेबी एवं एही वर्षरे जदि फल फळिला तो भल कथा नहले आपण ताकु हाणी पकेबे मु आपण को आउ अनुरोध करीबे नाही एही वर्षटी मध्य छाड़ी दियंतु वर्षर आरंभ समय को दर्शाए एही वर्षटी मध्य कारण एटा सही समय को बुझौची जो समय रे से गछरे कुरहाड़ी लागिबा कथा आउ सही मुहूर्त रे माळींकर निवेदन कुरहाड़ी लागिबार विषय वर्षटी सरी जिवार समय को देखेला बेले माळींकर निवेदन वर्षर नूतन वर्षर आरंभ समय को देखाउछि जेतेबेले कर्ता कहउछन्ति याकु हाणी पकाओ यार समय सरीगला याकु आउ अधिका समय दिया जीव नाही सेतेबेले माळी कहउछन्ति आउ गोटे वर्ष एही वर्षटी मध्य वर्षर आरंभ समय भाई भणी माने एक पुनर्विचार करिवार समय विवेचना करिवार समय एही वर्ष मध्य अर्थात अनुग्रह वर्ष गुड़िक या पूर्वरु दिया जाय अछि ता माने बीति जायथिबा वर्ष मध्य दया रे ही आपनकु छोडा जायथिला अनुग्रह उपरे अनुग्रह दिया जायथिला किंतु बीति जाइथिबा वर्ष रे ईश्वरक ठारु पाइथिबा अनुग्रह रो कि प्रकार उपयोग करियछंति टिके भाबी देखंतु निजो को पचारंतु गच्छर कौन किछि दाबी अछि कि किछि अधिकार अछि कि जेसे आउ गोटे वर्ष अधिका बंचिबो बोली ना ता मुंड उपरे दंडाज्ञा अछि ताहा एही वर्ष कटा जिबा दरकार किंतु आपण एवं मु वी हैव बीन स्पेयर्ड By God's mercies, ताहंकर बहुविध दया हेतु विनाश करा न जाए आउ गोटे वर्ष छाड़ी दिया जाइछो भाई भणी माने टिके चिंता करी देखु एही वर्षटी मध्य तार अर्थ होउची बीति जाइथिबा वर्ष गुड़िक मध्य सेई अनुग्रह सेई दया सेई स्नेहपूर्ण करुणा ईश्वरंकर सहिष्णु भाव आम मानक पाई थिला जदि सेगुड़ाक उपेक्षा कर चलु ताल यर्षटे बचार आम मान अधिकार ना कि वर्षटे मध्य आम मान को दि जाइए वृक्षर फलहीनता बा विफलता यह प्रथम थर पर ना कारण मालिक कौन तीन वर्ष है मुकु थर आसी जीवन रे फलहीनता विफलता थरक थर हो बीती जा वर्ष मानक विशेष कर 2020 साल रे जो समय कि आम मान चारे सतर्क घंटी बाजुला अनेक लोक आम मान सम्मुखर उठे निले काढ़ी निले मृत्यु से छिन्न कर सब विषय देखा सत्वे आम मान विफलता अति स्पष्ट देखा ईश्वर दृष्टिगोचर रे आउ इटा प्रथम थर पर होची ताहा नुहे थर कु थर होई उभय माळी ओ मालिक बारंबार ताहा देखी अछंते आम मानकर माळी किए
ଏବଂ ଆମମାନଙ୍କର କର୍ତ୍ତା କିଏ? ସ୍ୱର୍ଗସ୍ଥ ପିତା ସୃଷ୍ଟିକର୍ତ୍ତା ପରମେଶ୍ୱର ଆମମାନଙ୍କର କର୍ତ୍ତା, ତାଙ୍କର ହକ୍ ଅଛି ଆମମାନଙ୍କର ଜୀବନ ଉପରେ, ଏବଂ ଆମମାନଙ୍କର ଜୀବନର ଭାର କିଏ ନେଉଅଛନ୍ତି? ସେହି ପ୍ରଭୁ ଯିଏ ଆମମାନଙ୍କ ପାଇଁ ପ୍ରାଣ ଦେଇଅଛନ୍ତି, ସେ ଆମମାନଙ୍କର ମାଳି ଏବଂ ପବିତ୍ର ଆତ୍ମା ଆମମାନଙ୍କ ଠାରେ ଯିଏ ବାସ କରୁଅଛନ୍ତି, ଈଶ୍ୱରଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାର ଅଭିପ୍ରାୟରେ, କିନ୍ତୁ ଅନେକ ସମୟରେ ତାହାଙ୍କୁ ଆମମାନେ ବାଧା ଦେଇ ଚାଲିଛୁ। ଯେଉଁ ଈଶ୍ୱର ଏହି ବର୍ଷ ମଧ୍ୟ ଦେଇଅଛନ୍ତି, ଏଥିପୂର୍ବରୁ ଅନ୍ୟ ବର୍ଷ ଗୁଡ଼ିକ ମଧ୍ୟ ସେ ହିଁ ଆମ୍ଭମାନଙ୍କୁ ଦେଇଥିଲେ। ଅଥଚ ଆମେ ତାହାଙ୍କୁ କ୍ରୋଧାନ୍ୱିତ କରିବା ଏବଂ ସେ ଆମକୁ ଆପଣା ଦୟାରେ ଛାଡ଼ିବା ବିଷୟ, ଏହା ନୂଆ ବିଷୟ ନୁହେଁ, ଏହା ସେ ପୂର୍ବରୁ ମଧ୍ୟ କରିଅଛନ୍ତି। ଆଜି ଆଉ ଥରେ ଆପଣା ଦୟାନୁସାରେ କରିଅଛନ୍ତି, ଆମମାନଙ୍କର ଯୋଗ୍ୟତା ସକାଶେ ନୁହେଁ, କାରଣ ଆମମାନେ ବିତିଯାଇଥିବା ବର୍ଷରେ ମଧ୍ୟ ତାହାଙ୍କୁ ଅଧିକ କ୍ରୋଧାନ୍ୱିତ କରିଛୁ ନୁହେଁ କି? ଆମମାନଙ୍କର କାର୍ଯ୍ୟକଳାପରେ, ଆଚରଣରେ, ଆମମାନଙ୍କର ମନୋଭାବରେ ଏବଂ ଆମମାନଙ୍କର କଥାବାର୍ତ୍ତାରେ, ଆମମାନଙ୍କର ବସିବା ଉଠିବାରେ କେତେ ଯେ ତାହାଙ୍କର ଅସନ୍ତୋଷର କାରଣ ହେଇଛୁ, ବିରକ୍ତିର କାରଣ ହେଇଛୁ, କ୍ରୋଧର ପାତ୍ର ହେଇଛୁ। ସ୍ମରଣ କରନ୍ତୁ, ମନେ ପକାନ୍ତୁ, ଏହା ଥରକୁ ଥର ହୋଇଅଛି, ଥରେ ଅଧେ ନୁହେଁ, ବାରମ୍ବାର ହୋଇଅଛି। ବିତିଯାଇଥିବା ବର୍ଷ ଗୁଡ଼ିକ ତାହାଙ୍କ ମହାଦୟାର ବର୍ଷ ଥିଲା, ଯେଉଁଥିପାଇଁ କି କରୋନା ଭୂତାଣୁର ସଂକ୍ରମଣରୁ କିମ୍ବା ତାହାର ସଂହାରରୁ ଆପଣ ଏବଂ ମୁଁ ବର୍ତ୍ତି ଯାଇଛୁ। ହଁ, ବିତିଯାଇଥିବା ବର୍ଷ ଭୟଙ୍କର ଯାତନାର ବର୍ଷ ଥିଲା, ମାତ୍ର ସେ ଯାତନା, ଯନ୍ତ୍ରଣା, କ୍ଲେଶ, ଦୁଃଖ, ଭୟ, ଆଶଙ୍କା, ଏ ସମସ୍ତ ମଧ୍ୟରେ ଈଶ୍ୱରଙ୍କର ବହୁବିଧ ଦୟା ଆମମାନଙ୍କୁ ନୂଆ ଜୀବନ ଦେଇକି ଧରି ରଖିଲା। ଏବଂ ବିତିଯାଇଥିବା ବର୍ଷ ଯାହା ଆମମାନଙ୍କର ଉତ୍ତମ ବ୍ୟବହାରର ନିମନ୍ତେ ସୁଯୋଗ ସ୍ୱରୂପେ ଆସିଥିଲା, ତାହା ଆସିଲା ମଧ୍ୟ ଆମମାନଙ୍କ ହାତରୁ, ତାହା ସବୁଦିନ ପାଇଁ ଚାଲିଗଲା। ସେ ବିତିଯାଇଥିବା, ଚାଲିଯାଇଥିବା ସୁଯୋଗକୁ କି ଆପଣ ଆଉ ଫେରିପାଇବେ? ଆମମାନେ କେହି ବି ତାହା ଫେରେଇ ଆଣିପାରିବା ନାହିଁ, ତାହା ସବୁଦିନ ପାଇଁ ଚାଲିଯାଇଛି। ତେବେ ପ୍ରିୟମାନେ, ଭାବିବା ଦରକାର, ହୃଦବୋଧ କରିବା ଦରକାର ଯେ ଏହି ବର୍ଷଟି କ'ଣ ସେହିପରି ପୁନରାବୃତ୍ତି ହେବ କି, ଓ ସେ ପ୍ରକାର ନ ହଉ। ଅନେକ ଗୁଡ଼ାଏ ସଂକଳ୍ପ ଆମମାନେ ଗତ ବର୍ଷର ଆରମ୍ଭ ଭାଗରେ କରିଥିଲୁ, ପ୍ରତିଶ୍ରୁତି ପ୍ରଭୁଙ୍କ ନିକଟରେ ଦେଇଥିଲୁ, ଶପଥ କରି କହିଥିଲୁ, ପ୍ରଭୁ ଏହି ବର୍ଷଟି ବଞ୍ଚିଲେ ମୁଁ ଏହା କରିବି, ସେୟା କରିବି, ମାତ୍ର ସେଥିରୁ କେତେଟା ଆମମାନେ ଫୁଲଫିଲ୍ କରିଛୁ, କେତେଟା ଆମମାନେ ସମ୍ପୂର୍ଣ୍ଣ କରିଛୁ, ସାଧନ କରିଛୁ, ଟିକିଏ ଭାବି ଦେଖୁ। ଆମମାନଙ୍କର ଅନଫୁଲଫିଲ୍ଡ ରିସଲ୍ୟୁସନ୍ସ ଯାହା ଗତ ବର୍ଷରେ ଚାଲିଗଲା, ଗତ ବର୍ଷର ସେ ବିତିଯାଇଥିବା ବର୍ଷ ସାଙ୍ଗରେ, କିନ୍ତୁ ଆମମାନଙ୍କର ଏ ଶାସ୍ତ୍ରାଂଶରେ ମାଳୀଙ୍କର ଏହି ନିବେଦନଟି, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ତାହା ଏକ ଦୟା ଓ କରୁଣାକୁ ପ୍ରକାଶ କରେ। ଈଶ୍ୱରଙ୍କର ଆଉ ଗୋଟିଏ ଦୟା, ଆଉ ଏକ ସ୍ନେହପୂର୍ଣ୍ଣ କରୁଣାକୁ ପ୍ରକାଶ କରେ, କାରଣ ଏଠାରେ କୁହାଯାଉଛି ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ଅସୀମ ଅନୁଗ୍ରହର ଏକ ସହାୟକ ଅନୁଦାନ ଅଟେ ଏହି ବର୍ଷଟି ମଧ୍ୟ, ଈଶ୍ୱରଙ୍କର ପ୍ରଚୁର ଅନୁଗ୍ରହର ଏକ ବର୍ଷ ଭାବରେ ପ୍ରଭୁ ଆମମାନଙ୍କୁ ତାହା ଦେଇଅଛନ୍ତି, ଯାହା ପ୍ରେମପୂର୍ଣ୍ଣ ଅନୁରୋଧ ଦ୍ୱାରା, ଈଶ୍ୱରଙ୍କର ପ୍ରେମମୟ ସଂକଳ୍ପକୁ, ଉଦ୍ଦେଶ୍ୟକୁ ସାଧନ କରିବା ଉଦ୍ଦେଶ୍ୟରେ କୁହାଗଲା ଏବଂ ଆମମାନଙ୍କୁ ଦିଆଗଲା। ମାଳୀ ନିବେଦନ କଲେ, ମଧ୍ୟସ୍ଥି ପ୍ରାର୍ଥନା କରି କହିଲେ, ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଯତ୍ନ ନେବି। ଆଉ ସେତେବେଳେ ତାହାଙ୍କର ଏ ଯେ ଆମମାନଙ୍କ ପ୍ରତି ପ୍ରେମପୂର୍ଣ୍ଣ ଅନୁରୋଧ ପିତାଙ୍କ ନିକଟରେ, ଈଶ୍ୱରଙ୍କର ମଙ୍ଗଳମୟ ସଂକଳ୍ପକୁ ଆମ ଜୀବନରେ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ସେଥିପାଇଁ ଆମମାନଙ୍କୁ ଛାଡ଼ି ଦିଆଗଲା। ଅତଏବ ଅଧାର୍ମିକ ଦୁଷ୍ଟ ଲୋକ, ସଦାପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତାକୁ ବୁଝିବାକୁ ଯତ୍ନବାନ ହୁଅ, ଏବଂ ସେ ଦେଉଥିବା ପରିତ୍ରାଣକୁ, ଅନୁଗ୍ରହକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଅ, କାରଣ
ସମୟ ଚାଲିଯିବ ଯଦି ପରିତ୍ରାଣ ବିହୀନ ହୋଇକି ଏ ଜଗତ ଛାଡ଼ିବେ ଆପଣ ଅନନ୍ତ ବିନାଶ ନରକ ଯନ୍ତ୍ରଣା ଦ୍ୱିତୀୟ ମୃତ୍ୟୁ ଅପେକ୍ଷା କରୁଛି ସେଥିପାଇଁ ବଞ୍ଚିବା ନିମନ୍ତେ ଆମମାନଙ୍କୁ ଆଉ ଗୋଟିଏ ବର୍ଷ ଦିଆଯାଇଛି ସୁଯୋଗ ସ୍ୱରୂପେ କ'ଣ ଏଇ ବର୍ଷ ମଧ୍ୟ ଆମମାନଙ୍କୁ ଯାହା ଦୟାରେ ଛାଡ଼ି ଦିଆଯାଇଛି ଆମମାନେ ବୁଝିବା ଦରକାର କ'ଣ ଆମମାନେ ଏହାକୁ ଦୁଷ୍ଟ ଓ ଅବାଧ୍ୟତାରେ କ୍ଷେପଣ କରିବା ନିମନ୍ତେ କି ବିତେଇବା ଅବିଶ୍ୱସ୍ତ ବିଶ୍ୱାସଘାତକତା କରିବା ପାଇଁକି ଏଇ ବର୍ଷଟି ମଧ୍ୟ ବିତେଇବା ଈଶ୍ୱରଙ୍କ ଠାରେ ବିଶ୍ୱାସ ନ କରି ତାହାଙ୍କର ନିନ୍ଦା କରିବାରେ କି ଆମମାନେ ଏଇ ବର୍ଷଟି ବିତେଇବା ଈଶ୍ୱରଙ୍କୁ ଅବମାନନା କରି ତାହାଙ୍କର ଅବାଧ୍ୟ ହୋଇକି ତାହାଙ୍କର ମନରେ ବିରକ୍ତ ଜନ୍ମେଇବା ପାଇଁ କ'ଣ ଏଇ ବର୍ଷଟି ବିତେଇବା ପାଇଁ ଆମମାନଙ୍କୁ ଦିଆଯାଇଛି କି ଏଇ ବର୍ଷଟି ନା ଭାଇ ଭଉଣୀମାନେ ଯେତିକି କରିଦେଇଛୁ ଭୟଙ୍କର ବିଷୟ ସବୁ କରିଛୁ ପୂର୍ଣ୍ଣଚ୍ଛେଦ ପକାଅ ଏକ ନୂଆ ଆରମ୍ଭ କରିବାର ନିମନ୍ତେ ଯେତେବେଳେ ପରମେଶ୍ୱର ଦୟାରେ ନୂତନ ସୁଯୋଗ ଦେଇଅଛନ୍ତି ଏହି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଯତ୍ନବାନ ହଉ ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ଏହାକୁ ଆଜି ନୁହେଁ ଆସନ୍ତାକାଲି ବୋଲିକି ଭାବନ୍ତି ଆଜି ନୁହେଁ ପରେ ଏବେ ନୁହେଁ ପରେ ଏଇଟା ଈଶ୍ୱରଙ୍କର ଚିନ୍ତାରେ ପରିକଳ୍ପନାରେ ନାହିଁ ଏହା କାହାର ଚିନ୍ତାରେ ଅଛି ଜାଣନ୍ତି କି ଦ୍ୟାବଳର ଚିନ୍ତାରେ ଯିଏ ବିନାଶ କରିବା ପାଇଁ ଆସେ ସେ ଭୂଆଁ ବୁଲା କହେ ଏବେ ନୁହେଁ ପରେ ଆଜି ନୁହେଁ କାଲି ଆଜି ହେଉଛି ପରିତ୍ରାଣର ଦିନ ଆଜି ହେଉଛି ଅନୁଗ୍ରହର ବର୍ଷ ଏହି ଦିନଟିକୁ ଆମମାନେ ହାତ ଛଡ଼ା ନ କରୁ ସେଥିପାଇଁ ଈଶ୍ୱର ଦେଇଥିବା କାର୍ଯ୍ୟକୁ ଆଜି ସମ୍ପନ୍ନ କରିବା ଈଶ୍ୱର ଦେଇଥିବା ସୁଯୋଗକୁ ଆଜି ବ୍ୟବହାର କରିବା ଈଶ୍ୱର ଦେଇଥିବା ଏଇ ଜୀବନକୁ ତାହାଙ୍କ ଉଦ୍ଦେଶ୍ୟରେ ଆଜି ବ୍ୟବହାର କରିବା ଆସନ୍ତାକାଲିର ନିମନ୍ତେ ତାହାକୁ ବାକି ରଖିବା ନାହିଁ ଅବହେଳା ମାଧ୍ୟମରେ ଆଳସ୍ୟତା ମାଧ୍ୟମରେ ଏ ପ୍ରକାର ଭାବରେ ତାହାକୁ ବିଳମ୍ବ କରିବା ନାହିଁ କାରଣ ପରମେଶ୍ୱର ଆଳସ୍ୟତାକୁ ଅବହେଳାକୁ ଏବଂ ବିଳମ୍ବକୁ ପସନ୍ଦ କରନ୍ତି ନାହିଁ ବିଶ୍ୱାସୀ ଭାଇ ଭଉଣୀମାନେ ଏହି ବର୍ଷଟି ଅନୁଗ୍ରହରେ ଆମମାନଙ୍କୁ ଦିଆଯାଇଛି ଦୟାରେ ଦିଆଯାଇଛି ଅତଏବ ଆମମାନଙ୍କୁ ସ୍ୱର୍ଗକୁ ଉଠେଇ ନେବା ପରିବର୍ତ୍ତେ ଆଉ ଗୋଟିଏ ବର୍ଷର ନିମନ୍ତେ ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ପୃଥିବୀ ବକ୍ଷରେ ରଖିଅଛନ୍ତି ଆମେ ଅନେକ ଥର ପ୍ରାର୍ଥନା କରିଛୁ ହେ ପ୍ରଭୁ ଏହି ଜଗତ ଆମମାନଙ୍କର ବାସସ୍ଥାନ ନୁହେଁ ତୁମର ଗୃହ ହେଉଛି ଆମମାନଙ୍କର ବାସସ୍ଥାନ ସେଇଥିପାଇଁ ତୁମେ ଆମମାନଙ୍କୁ ମନୋନୀତ କରିଛ ଆହ୍ୱାନ କରିଛ ପୃଥକ କରିଛ ନିଜ ପୁତ୍ରଙ୍କର ପ୍ରାଣର ମୂଲ୍ୟ ଦେଇ କିଣିଅଛ ଆମେ ସେଠାକୁ ଯିବାକୁ ଚାହୁଁଛୁ ମାତ୍ର ଦୟାରେ ପରମେଶ୍ୱର ଆଉ ଗୋଟିଏ ବର୍ଷ ଏଇ ପୃଥିବୀରେ ଆପଣଙ୍କୁ ଆଉ ମୋତେ ରଖିଅଛନ୍ତି କିନ୍ତୁ କାହା ପାଇଁ ଯେ ପ୍ରକାର ସାଧୁ ପାଉଲ କହିଲେ ଦୁଇଟି ବିଷୟ ନେଇ ମୁଁ ଦ୍ୱନ୍ଦ୍ୱରେ ପଡ଼ିଅଛି ଏ ଜଗତ ଛାଡ଼ି ପ୍ରଭୁଙ୍କର ନିକଟକୁ ଚାଲିଯିବା ମୋ ପାଇଁ ଶ୍ରେଷ୍ଠ ବିଷୟ ହେବ ଶ୍ରେୟସ୍କର ବିଷୟ ହେବ କାରଣ ତାହା ମୋ ପାଇଁ ଆଶୀର୍ବାଦଜନକ ବିଷୟ ଅଟେ ମାତ୍ର ଏ ଜଗତରେ ବଞ୍ଚି ରହିବା ତୁମ୍ଭମାନଙ୍କର ନିମନ୍ତେ ଲାଭଦାୟକ ଅଟେ ମୁଁ ଯଦି ବଞ୍ଚିବି ତୁମ୍ଭମାନଙ୍କର ମଙ୍ଗଳର ନିମନ୍ତେ ନିଷ୍ଠା ଆଶୀର୍ବାଦର ନିମନ୍ତେ ତୁମମାନଙ୍କର ବିଶ୍ୱାସକୁ ଆହୁରି ଟିକେ ବଳିଷ୍ଠ କରିବା ପାଇଁ ତୁମମାନଙ୍କୁ ପ୍ରଭୁରେ ଆଉ ଟିକେ ବଢ଼େଇବା ପାଇଁ ଏବଂ ଅନେକଙ୍କୁ ମୁକ୍ତିଦାତାଙ୍କର ନିକଟକୁ କଢ଼େଇ ଆଣିବାର ନିମନ୍ତେ ମୁଁ ଆଉ କିଛି ସମୟ ରହିବାକୁ ଚାହେଁ ଶରୀରରେ ଯଦି ବଞ୍ଚିବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମ୍ଭମାନଙ୍କର ନିଷ୍ଠା ଓ ମଙ୍ଗଳର ନିମନ୍ତେ କିନ୍ତୁ ନିଜ ପାଇଁ ଯଦି ମୁଁ ଭାବିବି ତାହେଲେ ମୁଁ ପ୍ରଭୁଙ୍କ ନିକଟକୁ ଏଇ ମୁହୂର୍ତ୍ତରେ ଚାଲିଯିବାକୁ ଚାହେଁ କାରଣ ସେଇଟା ମୋ ପାଇଁ ସବୁଠାରୁ ଶ୍ରେୟସ୍କର ବିଷୟ ଏ ମନ୍ଦ ସଂସାରରେ ଏ ପାପପୂର୍ଣ୍ଣ ଜଗତରେ ପାପରେ କାହିଁକି ସମୟ କ୍ଷେପଣ କରିବି କାହିଁକି ପାପର ଏଇ ଦୁନିଆ ମଧ୍ୟରେ ହଜିଯିବି ଆଉ ଥରେ ନା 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 ମୁଁ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ଚାହେଁ ବିଶ୍ୱାସୀ ଭାଇ ଭଉଣୀ ଯଦି ପ୍ରଭୁ ଆପଣଙ୍କୁ ଏଇ ବର୍ଷଟି ଅନୁଗ୍ରହରେ ସୁଯୋଗ ସ୍ୱରୂପେ ଦେଇଅଛନ୍ତି ଦୟାରେ ଛାଡ଼ି ଦେଇଅଛନ୍ତି ତାହେଲେ ହଜାର ଆତ୍ମାମାନଙ୍କୁ ଲାଭ କରିବା ଉଦ୍ଦେଶ୍ୟରେ ତାହେଲେ ସହ ବିଶ୍ୱାସୀମାନଙ୍କୁ ପ୍ରଭୁରେ ବଢ଼େଇବା ନିମନ୍ତେ ଅନ୍ୟମାନଙ୍କର ଜୀବନକୁ ଗଠନ କରିବା ଉଦ୍ଦେଶ୍ୟରେ ଏବଂ ପ୍ରଭୁ ଆପଣଙ୍କର ଜୀବନକୁ ତାହାଙ୍କର ଏକ ବିଶେଷ ଉପକରଣ କରିକି ବ୍ୟବହାର କରିବା ଉଦ୍ଦେଶ୍ୟରେ ଏଇ ବର୍ଷଟି ଦୟାରେ ଛାଡ଼ି ଦିଆଯାଇଛି ଆପଣ ପୃଥିବୀରୁ ଉଠେଇ ନିଆଯାଇନାହାନ୍ତି ଏଇ ପୃଥିବୀ ବକ୍ଷରେ ଅଛନ୍ତି ତେବେ ପ୍ରଭୁ ଯେଉଁ ଉଦ୍ଦେଶ୍ୟର ନିମନ୍ତେ ତାହାଙ୍କର ଯେଉଁ ସଂକଳ୍ପର ନିମନ୍ତେ ଆପଣଙ୍କୁ ଆଉ କିଛି ସମୟ ଦେଇଅଛନ୍ତି ସେହି ସମୟକୁ ବ୍ୟବହାର କରନ୍ତୁ ତାହାଙ୍କ ଗୌରବର ନିମନ୍ତେ ଏହି ବର୍ଷ ମଧ୍ୟ
ନିରୂପିତ ସୀମାକୁ ଦର୍ଶାଏ। ଏହି ବର୍ଷଟି ମଧ୍ୟ କୁହାଯାଇ ନାହିଁ ଆଉ କିଛି ବର୍ଷ ବୋଲିକି, ଏହି ବର୍ଷଟି ଅର୍ଥାତ୍ ଏହି ଗୋଟିଏ ବର୍ଷ। ତେବେ ଭାଇ ଭଉଣୀମାନେ, ଆମମାନଙ୍କର ଏହି ଯେଉଁ ବର୍ଷଟି ପାଇଛୁ ଏହାର ଏକ ସୀମା ନିର୍ଦ୍ଧାରିତ ହୋଇସାରିଛି, ଏହାର ଏକ ଶେଷ ଅଛି, ଏହା ଏମିତି ହିଁ ଚାଲିବ ଭାବନ୍ତୁ ନାହିଁ। ସେ ପ୍ରକାର ଭାବିବା ନିର୍ବୋଧତା ଅଟେ। ଆଉ ଜଣେ ମୂର୍ଖ ଧନୀର କଥା ପ୍ରଭୁ ଯୀଶୁ ଦୃଷ୍ଟାନ୍ତରେ କହିଅଛନ୍ତି। ସେ ଯେତେବେଳେ ପ୍ରଚୁର ଫସଲ ପାଇଲା, ତାର ଅମାର ସବୁ ଭାଙ୍ଗିକି ବଡ଼ ବଡ଼ କୋଠା ତିଆରି କଲା, ଆଉ କହିଲା, ରେ ପ୍ରାଣ ଆନନ୍ଦ କର, ଆମୋଦ କର, ଖା ପି ମଉଜ ମଜଲିସ୍ କର, କାରଣ ତୋ ପାଇଁ ଅନେକ ବର୍ଷର ନିମନ୍ତେ ଦ୍ରବ୍ୟ ସଞ୍ଚୟ କରି ରଖାଯାଇଛି। ଭୁଲ କଥା, କାରଣ ସ୍ୱର୍ଗରୁ ଡାକରା ଆସିଲା, ଆୱାଜ ଆସିଲା ଯେ ରେ ମୂର୍ଖ, ଆଜି ରାତି, ଅନେକ ବର୍ଷର କଥା ତୁ କ'ଣ କହୁଛୁ, ଆଜି ରାତିରେ ସକାଳ ପାଇବ ନାହିଁ, ତୋର ପ୍ରାଣ ତୋଠାରୁ କାଢ଼ି ନିଆଯିବ। ତୁ ଯେଉଁ ପ୍ରାଣକୁ କହୁଛୁ ଆମୋଦ କର, ମଉଜ ମଜଲିସ୍ କର, ବଞ୍ଚି ରହ, ତୋର ବଞ୍ଚିବା ପାଇଁ ଅନେକ କିଛି ରଖାହେଇଛି, ଅନେକ ବର୍ଷ ମଧ୍ୟ ରଖାହେଇଛି। ସତେ ଯେମିତିକି ଆସନ୍ତା ବର୍ଷ ଗୁଡ଼ିକ ତା ବାପାର ସମ୍ପତ୍ତି ବୋଲି ସେ ଭାବୁଥିଲା। କିନ୍ତୁ ପରମେଶ୍ୱର କହିଲେ, ମୂର୍ଖ, ତୋ ଭଳି ମୂର୍ଖ ଆଉ ଜଗତରେ ବୋଧେ କେହି ନାହାନ୍ତି। ଆଜି ରାତିରେ, ଆସନ୍ତାକାଲି ବି ନୁହେଁ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ। ପାପର ଘନ ରାତ୍ରି, ବିପଦ, ସମସ୍ୟା, ବିଭିନ୍ନ ପ୍ରକାର ଛଳନା, ପ୍ରତାରଣାର ଘନ ରାତ୍ରି ଲାଗି ରହିଥିବା ବେଳେ ଯଦି ଆମମାନଙ୍କର ପ୍ରାଣ ଆମମାନଙ୍କଠାରୁ କାଢ଼ି ନିଆଯାଏ, ତେବେ କି ଲାଭ ହେବ? ଆମମାନଙ୍କୁ ଦିଆଯାଇଥିବା ସମୟର ଏକ ସୀମା ଅଛି। ଅତଏବ ଆମମାନଙ୍କର ଶେଷ ବିଷୟରେ ଜ୍ଞାତ ହଉ। ଭକ୍ତ ଦାଉଦ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ମୋହର ଅନ୍ତିମ କାଳ ମୋତେ ଜାଣିବାକୁ ଦିଅ। ମୂଷା ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆମମାନଙ୍କୁ ବୁଦ୍ଧି ବିଶିଷ୍ଟ ଅନ୍ତଃକରଣ ଦିଅ, ଯେପରି ଆମମାନେ ଆପଣା ଆପଣା ଦିନର ଗଣନା କରିବାକୁ ଶିଖିବୁ। ଆମମାନଙ୍କର ସମୟ, ତାର ଏକ ସୀମା ନିରୂପଣ କରାଯାଇଛି, ଆଉ ତୁମେ ତାହା ନିରୂପଣ କରିଅଛ। ମନୁଷ୍ୟ ନିମନ୍ତେ ଥରେ ମୃତ୍ୟୁ, ତାହାପରେ ବିଚାର ନିର୍ଦ୍ଧାରିତ ଅଛି। ଏହି ସତ୍ୟତାକୁ ଯେପରି ଆମମାନେ ବୁଝିପାରିବୁ, ଆଉ ଏଇ ଯେଉଁ ସମୟଟି ଆମମାନେ ପାଇଅଛୁ, ଏଇ ଯେଉଁ ବର୍ଷଟି ଦୟାରେ ଈଶ୍ୱରଙ୍କ ଅନୁଗ୍ରହରେ ପାଇଅଛୁ, ଏହା ଚାଲିଯିବ, ଅତିକ୍ରମିଯିବ, ସରିଯିବ। ସରିଯିବା ପୂର୍ବରୁ ଯେଉଁ ଉଦ୍ଦେଶ୍ୟରେ ଆମମାନେ ବଞ୍ଚିଅଛୁ, ତାହାଙ୍କୁ ଅଧିକ ଜାଣିବାର ନିମନ୍ତେ, ତାହାଙ୍କ ସଙ୍ଗତିରେ ଅଧିକ ରହିବାର ନିମନ୍ତେ, ଓ ତାହାଙ୍କର କାର୍ଯ୍ୟକୁ କରିଯିବାର ନିମନ୍ତେ, ତାହାଙ୍କର ଆଜ୍ଞାକୁ ପାଳନ କରିବାର ନିମନ୍ତେ, ତାହାଙ୍କ ସହିତ କାର୍ଯ୍ୟରେ ଲାଗି ରହିବାର ନିମନ୍ତେ ପ୍ରଭୁ ଦୟାରେ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଏବଂ ଯଦି ବା ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ପିତାଙ୍କ ନିକଟରେ ନିବେଦନ କରି କହନ୍ତି, ଏହି ବର୍ଷଟି ମଧ୍ୟ ୟା ପାଇଁ ଛାଡ଼ିଦିଅ ପିତା, କିନ୍ତୁ ମନେ ରଖୁ, ତାହାଙ୍କ ଅନୁଗ୍ରହ ଏବଂ ଦୟାର ମଧ୍ୟ ଏକ ସୀମା ଅଛି। ସେ ଦୀର୍ଘ ସହିଷ୍ଣୁ ସତ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ଗୋଟିଏ ଦିନ ଆସୁଅଛି ଯେଉଁଦିନ ଆମମାନଙ୍କୁ ହିସାବ ଦେବାର ନିମନ୍ତେ ନିରୂପଣ କରାଯାଇଛି, ଗୋଟିଏ ଦିନ ଆସୁଅଛି ଯେଉଁଦିନ ଆମମାନଙ୍କର ବିଚାର କରାଯିବ। ଭାଇ ଭଉଣୀମାନେ, ସେଇ ଦିନଟି ଆସିବା ପୂର୍ବରୁ, ହଁ ସେଇଟା ତ ଗୋଟିଏ ଦିନ ଅଛି, କିନ୍ତୁ ଏ ଜଗତରେ ମଧ୍ୟ, ଏ ଜଗତ ଛାଡ଼ିକି ଯିବାର ଗୋଟିଏ ଦିନ ନିରୂପଣ କରାଯାଇଛି, ଗୋଟିଏ ମୁହୂର୍ତ୍ତ, ଗୋଟିଏ ସମୟକୁ ନିର୍ଦ୍ଧାରଣ କରାଯାଇଛି। ସେହି ସମୟ ଆମମାନଙ୍କ ଠାରୁ ଗୋପନରେ ରଖାଯାଇଛି। ଅତଏବ ସେଇଟା କେତେବେଳେ ଆସିବ, କେଉଁ ସମୟରେ ଆସିବ, କେଉଁ ଅବସ୍ଥାରେ ଆସିବ, ଆମମାନେ ଜାଣୁନା। ମୃତ୍ୟୁ ଆସିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, ପ୍ରଭୁଙ୍କ ଠାରେ ବଞ୍ଚୁ, ପ୍ରଭୁଙ୍କ ସହିତରେ ବଞ୍ଚୁ, ତାହା ହିଁ ସେ ଆମମାନଙ୍କଠାରୁ ଅପେକ୍ଷା କରନ୍ତି। ଆମ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଶେଷ ବର୍ଷ ଅଛି। ଅତଏବ ଆମେ ପ୍ରତ୍ୟେକ ନିଜକୁ ଏହି ପ୍ରଶ୍ନ ପଚାରିବା ଦରକାର, ଏ ନୂତନ ବର୍ଷର ଆରମ୍ଭରୁ, ଯେ କ'ଣ ଏହି ବର୍ଷଟା ମୋ ଜୀବନର ନିମନ୍ତେ ଶେଷ ବର୍ଷ କି? ଏହି ବର୍ଷଟି ମଧ୍ୟ ଛାଡ଼ିଦିଅ, ତାହା ଥିଲା ମାଳୀଙ୍କର ଅନୁରୋଧ। ତାହା ଅଟେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ମଧ୍ୟସ୍ଥି, ଆମମାନଙ୍କର ମହାଯାଜକଙ୍କର ଅନୁରୋଧ ମାତ୍ର। ହୁଏତ ଏହି ବର୍ଷଟି ଆପଣଙ୍କ ପାଇଁ, ମୋ ପାଇଁ ଶେଷ ବର୍ଷ ହୋଇପାରେ। ଅତଏବ ଯେଉଁ ଅଳ୍ପ ସମୟ ଆମମାନଙ୍କର ଆଗରେ ଅଛି, ସେ ଅଳ୍ପ ସମୟର ସଦୁପଯୋଗ କରିବା। ପ୍ରଭୁ ଆମମାନଙ୍କୁ ଏଥିପାଇଁ ସାହାଯ୍ୟ କରନ୍ତୁ।
ତାହାଙ୍କର ଆତ୍ମାଙ୍କୁ ଆମମାନେ ସହଯୋଗ କରିବା, ତାହାଙ୍କ ଆତ୍ମାଙ୍କ ଠାରେ ନିଜକୁ ସମର୍ପଣ କରି କରି ଚାଲିବା, ଆଉ ପ୍ରଭୁ ତାହାଙ୍କର ଇଚ୍ଛାକୁ ଆମମାନଙ୍କର ଜୀବନରେ ଏବଂ ଆମମାନଙ୍କର ଜୀବନ ଦ୍ୱାରା ଅନ୍ୟମାନଙ୍କ ଜୀବନରେ କାର୍ଯ୍ୟକାରୀ କରି ନିଅନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପବିତ୍ର ଆମମାନଙ୍କର ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ପିତା। ତୁମେ ଆଜି ଆମମାନଙ୍କୁ ତୁମର ବାକ୍ୟ ମଧ୍ୟ ଦେଇ କଥା କହିଛ। ପ୍ରଭୁ ତୁମର ଦାସଙ୍କୁ ତୁମେ ବ୍ୟବହାର କଲ ଏବଂ ପ୍ରଭୁ ଆମମାନଙ୍କୁ ଯେଉଁ ଚେତନା, ଆମମାନଙ୍କୁ ଯେଉଁ ଶାଳନା, ଆମମାନଙ୍କୁ ଯେଉଁ ପ୍ରଭୁ ତୁମର ସେ ବାକ୍ୟ ମଧ୍ୟ ଦେଇ ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ଆଉ ପ୍ରଭୁ ସେ ନିର୍ଣ୍ଣୟ ପ୍ରଭୁ ତୁମେ ଆମମାନଙ୍କୁ କରିବା ନିମନ୍ତେ ଏବଂ ଆମମାନଙ୍କର ଏକ ପବିତ୍ରତା, ଧାର୍ମିକତା, ସଚେତନତାର ଜୀବନ ଆଉ ପ୍ରଭୁ କାଟିବା ନିମନ୍ତେ ଓ ପ୍ରଭୁ ଆଗକୁ ଆହୁରି ତୁମ ନିମନ୍ତେ ପ୍ରଭୁ ଆମେ ଯେପରି ଆହୁରି ଯୋଗୀ ଏବଂ ଫଳ ଆମମାନେ ଯେପରି ଫଳିପାରିବୁ ପ୍ରିୟ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ବାକ୍ୟ ମଧ୍ୟ ଦେଇ ହା ପ୍ରଭୁ ଆମ ପ୍ରତ୍ୟେକଙ୍କ ସଙ୍ଗରେ ତୁମେ କଥା କହିଥିବାରୁ ତୁମ ନାମର ଧନ୍ୟବାଦ ଦଉଛୁ। ପୁଣି ତୁମ ଦାସଙ୍କୁ ମଧ୍ୟ ରଖୁଛୁ ପିତା, ତୁମ ଦାସଙ୍କୁ ତୁମେ ଦୟା କର। ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ତାଙ୍କ ସେବା କାର୍ଯ୍ୟ, ତାଙ୍କର ପରିବାର, ପ୍ରତ୍ୟେକ ବିଷୟକୁ ମୁଁ ତୁମ ପାଦ ତଳେ ସମର୍ପଣ କରୁଛି ପିତା। ପ୍ରଭୁ ତୁମେ ତୁମ ଦାସଙ୍କୁ ବିଶେଷ ଭାବରେ ପ୍ରଭୁ ଆଶୀର୍ବାଦ କର। ଆଉ ଥରେ ତୁମରି ପାଦ ତଳେ ଆଜିର ସମସ୍ତ ବିଷୟକୁ ପ୍ରଭୁ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ। ଏତେବେଳେ ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚଳନ ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ। Praise the Lord. Thank you.